ନମସ୍କାର, ଆପଣ ସମସ୍ତଙ୍କୁ ଗୀତା ହୋମ୍ କିଚେନ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନାଇବା ପ୍ରୋଟିନ୍ ଆଉ ଭିଟାମିନ୍ ସେ ଭରପୁର ଲଡ଼ୁ। ମୁଁ ଏଠି ବହୁତ ପ୍ରକାର ଡ୍ରାଇ ଫ୍ରୁଟ୍କୁ ନେଇକି ଲଡ଼ୁ ବନେଇଛି, ଆପଣମାନେ ଚାହିଁଲେ ବନେଇ ପାରିବେ। ମୁଁ ଏଠି ଗୁଡ଼ରେ ତିଆରି କରିଛି, ଚିନିରେ ବି ଏହାର ଲଡ଼ୁ ବହୁତ ବଢ଼ିଆ ହୋଇଥାଏ। ଆଉ ଗରମ ଗରମ ଆକୁ ବନେଇବାକୁ ହିଁ ପଡ଼ିଥାଏ। ଯେମିତି ଆମେ ରାଶି ଲଡ଼ୁ ବନାନ୍ତି, ସେମିତି ସେମ୍ ପ୍ରୋସେସ୍ ହିଁ ଏହାର। ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଗିନା ପୁସ୍ତକ ନେଇଛି, ତାକୁ ମୁଁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଏଠି ଆମେ ସବୁ ଡ୍ରାଇ ଫ୍ରୁଟ୍କୁ ଘିଅରେ ଭାଜିବା, ସେଥିପାଇଁ ମୁଁ ଏଠି ଅଧା ଗିନା ଘିଅ ନେଇଛି। ସେଇ ସେମ୍ ଗିନାରେ ମୁଁ ଗୋଟେ ଗିନା ବାଦାମ, ଗୋଟେ ଗିନା କାଜୁ ଆଉ ଗୋଟେ ଗିନା ଅକ୍ରୋଟ ନେଇଛି। ୟାକୁ ଆମେ ଏବେ ବାଦାମରୁ ଚିଟ୍ ଚିଟ୍ ଶବ୍ଦ ଆସିବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ତାକୁ ମୁଁ ଗୋଟେ ପରାତକୁ ନେଇଯାଇଛି, ସବୁ କାଢ଼ିକି ନେଇଯାଇଛି। ପୁଣି ସେଇ ଘିଅ କଢ଼େଇରେ ଆମେ ମଖାନାକୁ ବି ମୁଁ ନେଇଛି, ସେଇ ସେମ୍ କ୍ୱାଣ୍ଟିଟି ହେବ ମଖାନା ନେଇଛି। ତାକୁ ବି ମୁଁ ଲାଲ ହେବା ପର୍ଯ୍ୟନ୍ତ, ଟିକେ ଟିକେ ଯେମିତି କ୍ରିସ୍ପିନେସ୍ ଆସିବ, ସେଇଭଳିଆ ଭାଜି ନେଇଛି। ପମ୍ପକିନ୍ ସିଡ୍ସ, ମଗଜ, ଏମାନଙ୍କୁ ବି ମୁଁ ଘିଅରେ ଏମିତି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ସବୁ ଅଲଗା ଅଲଗା କରି ମୁଁ ରଖିଛି। ଆଉ ଏପଟେ ମୁଁ ସେଇ କଢ଼େଇରେ ଆଉ 2 ଚାମଚ ଘିଅ ଦେଇକି ସେଥିରେ ମୁଁ ଗୋନ୍ଦ ରଖିଥିଲି, ସେ ଗୋନ୍ଦକୁ ମୁଁ ଭାଜି ନେଇଛି। ଗୋନ୍ଦକୁ ବେଶୀ ଟାଇମ୍ ଭାଜିବନି, ତାକୁ ଟିକେ ଭାଜିକି ସେ କଡ଼କଡ଼ ହେଇକି ତା'ର ଫୁଟି ଆସେ। ସେଥିରେ ମୁଁ ମୋ ପାଖରେ ଗୋନ୍ଦ ଥିଲା ତ ମୁଁ ଦେଲି, ଆଉ ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ଖାଲି ଡ୍ରାଇ ଫ୍ରୁଟ୍ସ ମେ ବି ଲଡ଼ୁ ହୋଇଯିବ। ସେ କଢ଼େଇରେ ମୁଁ ଆଉ 2 ଚାମଚ ଘିଅ ଦେଇକି ସେଥିରେ ସେଇ ସେମ୍ ଗିନାରେ ମୁଁ ଗୋଟେ ଗିନା ଅଟା ନେଇଛି। ସେ ଅଟାକୁ ସେଥିରେ ମୁଁ ଭାଜି ନେଇଛି। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭାଜିଛି। ଦେଖନ୍ତୁ, ହେଇଗଲାଣି ମୋ ଅଟା। ଅଟାରୁ ବାସ୍ନା ବି ଗୋଟେ ଆସିବ। ତାକୁ ଆମେ ଏବେ କାଢ଼ି ନେବା। ଘିଅରେ ଭାଜି ରଖିଥିବା ଗୋନ୍ଦକୁ ଏବେ ମୁଁ ତାକୁ ଗୋଟେ ମୋଟା ଗିନା ନେଇକି ତାକୁ ସେଥିରେ ତାକୁ ମୁଁ ଦଳି ଦେଉଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କଲେ ସେ ପୁରା ପାଉଡ଼ର ହେଇଯିବ, ତା'ର କିଛି ରହିବନି। ସେଥିପାଇଁ ତାକୁ ମୁଁ ଦରଦରା କ୍ରସ୍ କରୁଛି। ଆଉ ଏପଟେ ମୁଁ ସବୁ ଡ୍ରାଇ ଫ୍ରୁଟ୍କୁ ଯେଉଁ ଭାଜିକି ରଖିଥିଲି ଘିଅରେ, ସମସ୍ତଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ କଢ଼େଇରେ ସବୁ ନେଇଯାଇଛି। ଏଠି ମୁଁ ନଡ଼ିଆ ବି ଭାଜିକି ରଖିଥିଲି, କୋରା ହୁଆ ନଡ଼ିଆ, ଆଉ ସମସ୍ତଙ୍କୁ ଏକାଠି ମିଶାଇବା। ସବୁ ଡ୍ରାଇ ଫ୍ରୁଟ୍କୁ ଗୋଟେ ଜାଗାରେ ଏମିତି ମିଶାଇବା। ଏପଟେ ମୁଁ ବାଦାମକୁ ବି ଗ୍ରାଇଣ୍ଡିଙ୍ଗ କରୁଛି, କିନ୍ତୁ ବାଦାମକୁ ଦରଦରା ଗ୍ରାଇଣ୍ଡିଙ୍ଗ କରିବ। ଇଏ ଦରଦରା ରହିଲେ ମୁହଁରେ ଗୋଟେ ଗୋଟେ ତାର ଆସୁଥିଲେ ବଢ଼ିଆ ଲାଗେ। ପମ୍ପକିନ୍ ସିଡ୍ସ ଆଉ ମଗଜକୁ ତାଙ୍କୁ ଗ୍ରାଇଣ୍ଡିଙ୍ଗ କରିବାନି, ତାକୁ ଏମିତି ସାବୁତ ଦେବା। ସମସ୍ତଙ୍କୁ ଏକାଠି ଏମିତି ମିଶାଇବା। ମୋର କଢ଼େଇଟା ଛୋଟିଆ ପଡ଼ିଲା ତ ମୁଁ ପରାତ ମୋତେ ଆଣିବାକୁ ପଡ଼ିଲା। ମୁଁ ପରାତରେ ତାକୁ ଚେଞ୍ଜ କରିଦେଲି ଆଉ ଓଲଟ ପାଲଟ କରିକି ତାକୁ ମିଶାଇ ନେଲି। ଏବେ ଆମେ ଗୁଡ଼ ତିଆରି କରିବା। ଗୋଟେ କଢ଼େଇ ନେଇଛି, କଢ଼େଇରେ ମୁଁ 2 ଚାମଚ ଘିଅ ଦେଇଛି ଆଉ ଅଧା କିଲୋ ଗୁଡ଼ ନେଇଛି। ତାକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି, ଯାହାକି ଗୁଡ଼ ମେଲ୍ଟ ହେବାରେ ବେଶୀ ଟାଇମ୍ ଲାଗିବନି। ସେଥିରେ ମୁଁ ଟିକେ ପାଣି ଦେଇ ଦେଇଛି, ଗୁଡ଼ ଜଲ୍ଦି ମେଲ୍ଟ ହୋଇଯିବ। ଦେଖନ୍ତୁ, ଗୁଡ଼ ଏବେ ବନିକି ତିଆର। ଏବେ ଆମେ ଏ ଗୁଡ଼କୁ ସେ ଡ୍ରାଇ ଫ୍ରୁଟ୍ ପରାତରେ ଢାଳିକି ତାକୁ ମିଶାଇବା। ଗୁଡ଼କୁ ଧୀରେ ଧୀରେ କରି ଢାଳିବ ଆଉ ତାପରେ ମିଶାଇବ। ଏକାବେଳେ ଢାଳିଦେଲେ ତାକୁ ମିଶାଇବାରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଧୀରେ ଧୀରେ କରିକି ଢାଳିଛି ଆଉ ତାକୁ ମିଶାଇଛି। ପୁରା ଭଲ ଭାବରେ ମିଶାଇବ। ମିଶାଇଲା ପରେ ତାକୁ ଗରମ ଗରମ ତିଆରି କରିବାକୁ ପଡ଼ିଥାଏ। ତ ଆମେ ମା ପୁଅ ତିନି ଜଣ ଲାଗି ପଡ଼ିଲୁ ବନେଇବାରେ। ମୁଁ ଏଠି ଟିକେ ପୁସ୍ତକ ରଖିଥିଲି ତା ଉପରେ କୋଟ୍ ଦେବା ପାଇଁ। ଆଉ ଆମେ ଅଛି ବନେଇକି ଲଡ଼ୁ ପୁରା ତୈୟାର ଆମର ବନିଗଲା ଲଡ଼ୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ମୁଁ ଏ ଗୋଟେ ଭାଙ୍ଗିକି ବି ଦେଖୁଛି। ଦେଖ, କେତେ ବଢ଼ିଆ ବାଇଣ୍ଡିଙ୍ଗ ହେଇଛି। ପ୍ରୋଟିନରେ ଭରପୁର ଲଡ଼ୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.